ବ୍ରହ୍ମପୁର ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ଗଞ୍ଜାମ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ବାରାକ୍ସ ଫୁଟବଲ କ୍ଲବ ଫାଇନାଲକୁ ଉନ୍ନତି ହୋଇଛି। ଜିଲ୍ଲାର ଫୁଟବଲ ଖେଳାଳିଙ୍କ ଦକ୍ଷତା ବିକାଶ ଲକ୍ଷ୍ୟ ନେଇ ପୂର୍ବତନ ବରିଷ୍ଠ ଫୁଟବଲ ଖେଳାଳିଙ୍କ ଉଦ୍ୟମରେ ଏହି ପ୍ରତିଯୋଗିତା ଆୟୋଜନ ହୋଇଛି। ଶୁକ୍ରବାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ପତିତ ପାବନ ଓ ବାରାକ୍ସ ଫୁଟବଲ କ୍ଲବ ମଧ୍ୟରେ ଖେଳାଯାଇଥିଲା। ତେବେ ଟ୍ରାଇବ୍ରେକର ଜରିଆରେ 7-6 ଗୋଲ୍ରେ ବାରାକ୍ସ ଦଳ ବିଜୟୀ ହୋଇଥିଲା। ରଞ୍ଜିତ ପାତ୍ର, ଭିନ୍ସେଣ୍ଟ ଦାସ, ପରେଶ ମହାପାତ୍ର ଓ ଏସ୍ ଭାସ୍କର ରଙ୍ଗ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ।